ସାମୁଦ୍ରିକ ଝଡ଼ ୟାସ୍ ଯାହା ବାତ୍ୟାର ରୂପ ନେଇସାରିଛି, ତାହା ଆଜି ସନ୍ଧ୍ୟା ବେଳକୁ ପାରାଦ୍ୱୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଆଇଏମ୍ଡିର ସର୍ବଶେଷ ବିବରଣୀ ଅନୁସାରେ ଯାହା ଜଣାପଡ଼ୁଛି, ତାହା ଉତ୍ତର ଓଡ଼ିଶା ଉପକୂଳ ବାଲେଶ୍ୱର ପାଖାପାଖି କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ 26 ମେ ମଧ୍ୟାହ୍ନ ପାଖାପାଖି ସମୟରେ। ଏହି ସାମୁଦ୍ରିକ ଝଡ଼ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ 120ରୁ 165 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଦେଖାଯାଉଛି ଏବଂ ତାହା ସହିତ ବାଲେଶ୍ୱର ଜିଲ୍ଲାର ସମୁଦ୍ର ତଟରେ 3 ମିଟରରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରଖିଛି। ଏହି ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ତାର ଗତି ଜାରି ରଖିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ତାହା ବାଲେଶ୍ୱରରୁ ମୟୂରଭଞ୍ଜ ଏବଂ କେଉଁଝରର କିଛି ପୋର୍ସନକୁ କଭର କରି ଝାଡ଼ଖଣ୍ଡ ଆଡ଼କୁ ଯିବ। ଏହାର ପ୍ରଭାବରେ ପାରାଦ୍ୱୀପ ଠାରୁ ଉପରକୁ ଉତ୍ତର ଆଡ଼କୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର କିଛି ଅଞ୍ଚଳରେ ପବନର ବେଗ 120 କିଲୋମିଟରରୁ ଉପରକୁ ରହିବ ଏବଂ ତା'ର I of the storm ଯେଉଁଠି ଯାଉଛି, ଯେଉଁ ବାଟ ଦେଇ ଯିବ, ତା ଉଭୟ ପାଖରେ ପବନର ବେଗ 150ରୁ 165 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେବାର ସମ୍ଭାବନା ଅଛି। 25 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ତଥା ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପରିକି 27 ତାରିଖ ବେଳକୁ କେନ୍ଦୁଝର ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଖିରେ ରଖି ଆମର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଗୁଆ ପଦକ୍ଷେପ ସବୁ ନିଆଯାଇଛି। ସେ ସମ୍ପର୍କରେ ସନ୍ଧ୍ୟା ବୁଲେଟିନ୍ରେ ଆମେ ବିସ୍ତୃତ ବିବରଣୀ ଦେଇଥିଲୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି, 10ରୁ 15 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେଲ୍ଟର ମାନଙ୍କରେ ରଖାଯାଇଛି ଏବଂ ସ୍ଥାନାନ୍ତର କାର୍ଯ୍ୟ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଜାରି ରହିଛି। ଆଜି ରାତି ଏବଂ ଆସନ୍ତାକାଲି ସକାଳୁ ତାହା ଆହୁରି ଜୋରସୋର କରାଯିବ ଏବଂ ଯେତେ ଲୋକ ଭଲନରେବୁଲ୍ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦ୍ୱୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ, ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା। ସେଥିପାଇଁ ସ୍ଥାନୀୟ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି। ଇତିମଧ୍ୟରେ ଆମେ ଏନ୍ଡିଆର୍ଏଫ୍ର 52 ଗୋଟି ଟିମ୍, ଓଡ୍ରାଫ୍ର 60 ଗୋଟି ଟିମ୍, ଫାୟାର ସର୍ଭିସର 206 ଗୋଟି ଟିମ୍ ଏବଂ ଓଏଫ୍ଡିସି ବନ ଉନ୍ନୟନ ନିଗମ ତରଫରୁ ଗଛ କଟାଳି ସ୍ୱତନ୍ତ୍ର ଦଳ 86ଟି, ଏମିତି ଟୋଟାଲ 404ଟି ସ୍ପେଶାଲାଇଜ୍ ରେସ୍ପନ୍ସ ଟିମ୍ ଆମେ ଜିଲ୍ଲାମାନଙ୍କରେ ଅବସ୍ଥାପିତ କରିଛୁ। ସେମାନେ ଅଧିକାଂଶ ପହଞ୍ଚି ସାରିଛନ୍ତି ଜିଲ୍ଲାରେ ଏବଂ ଅନ୍ୟ ଯେଉଁମାନେ ପହଞ୍ଚି ନାହାନ୍ତି, ଆସନ୍ତାକାଲି ସକାଳୁ ସକାଳୁ ପହଞ୍ଚିଯିବେ ଏବଂ ଉଦ୍ଧାର କାର୍ଯ୍ୟ ଇଭାକୁଏସନ୍ ପ୍ରୋସେସ୍ ଏବଂ ତାପରେ ପୋଷ୍ଟ ସାଇକ୍ଲୋନ୍ ଯେଉଁ ଆମର ରିଷ୍ଟୋରେସନ୍ କାମ ହେବ, ସେଥିରେ ଏହି ଟିମ୍ ଗୁଡ଼ିକ ସହଯୋଗ କରିବେ। ତା ସହିତ ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 600ରୁ ଅଧିକ ଦଳ ମଧ୍ୟ କାମ କରିବେ। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଯେମିତି କହିଥିଲୁ, ପାଖାପାଖି 12,000ରୁ ଅଧିକ କୁଶଳୀ, ଅଣକୁଶଳୀ ଶ୍ରମିକ ତଥା ଅଫିସର, ଟେକ୍ନିକାଲ ଅଫିସର ଆବଶ୍ୟକୀୟ ସାଜ ସରଞ୍ଜାମ ସହିତ ଫିଲ୍ଡରେ ରହିବେ ରିଷ୍ଟୋରେସନ୍ କାମକୁ ତ୍ୱରାନ୍ୱିତ କରିବା ପାଇଁ। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ, ଉଭୟ 5 ଜଣ ସଚିବ ଏବଂ 5 ଜଣ ସିନିୟର IPS officer ମଧ୍ୟ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଛନ୍ତି। ସେଠି ସମସ୍ତ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍କୁ ମଧ୍ୟ ତଦାରଖ କରିବେ। Post cyclone restoration planning, restoration ଇମ୍ପ୍ଲିମେଣ୍ଟେସନ୍କୁ ମଧ୍ୟ ସେ ଦେଖିବେ। ଆଜି 3ଟି କଥା, ଆଡ଼ିସନାଲ୍ କଥା ମୁଁ ଏଠି ଜନସାଧାରଣଙ୍କ ପାଖରେ ରଖିବି, ନିବେଦନ କରିବି ଯେ ଏଇ ଯେଉଁ ବାତ୍ୟା ଆସିବ, ସେ ବାତ୍ୟାରେ ଅତି ପ୍ରଭାବଶାଳୀ ଜିଲ୍ଲାଗୁଡ଼ିକ, ଯେଉଁଠି ଅତି ପ୍ରଭାବ ହେବ ଯେଉଁ ଜିଲ୍ଲାଗୁଡ଼ିକ, ତାକୁ ଛାଡ଼ିଦେଲେ ବି ଏପରିକି ପୁରୀ ଜିଲ୍ଲାର କିଛି ଅଂଶରେ, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲାର କିଛି ଅଂଶରେ, ଖୋର୍ଦ୍ଧା ଜିଲ୍ଲାର କିଛି ଅଂଶରେ, ଯାଜପୁର ଜିଲ୍ଲାରେ ବି କିଛି ଅଂଶରେ, ମାନେ ଅତି ପ୍ରବଳ ପବନ ନହେଲେ ବି 60ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ଏହି ବାତ୍ୟା ଜନିତ ବର୍ଷା ବି ହେବ। ତେଣୁ 60 କିଲୋମିଟର, 70 କିଲୋମିଟର, 80 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ବିଜୁଳି କାଟ ହେବାର ସମ୍ଭାବନା ଅଧିକ। କେଉଁ କେଉଁ ଜାଗାରେ ବିଜୁଳିର ଯେଉଁ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇପାରେ। ତେଣୁ ତାକୁ ଆଖିରେ ରଖି ବିଜୁଳି କଟିଗଲେ ପାଣି ମିଳିବାରେ ଅସୁବିଧା ହୋଇପାରେ। ସେଥିପାଇଁ ଉଭୟ ଗ୍ରାମ୍ୟ ଉନ୍ନୟନ, RWSS ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ରନିଂ ୱାଟର ସପ୍ଲାଇ ଯେଉଁଠି ଯେଉଁଠି ଅଛି, ଦୟାକରି ସବୁ ଜିଲ୍ଲାରେ, ପୁରୀ ଠାରୁ ଆରମ୍ଭ କରି ମୟୂରଭଞ୍ଜ, କେଉଁଝର ପର୍ଯ୍ୟନ୍ତ, ସମ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସବୁ ଜିଲ୍ଲାରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଘରେ ଅନ୍ତତଃ 3-4 ଦିନ ପାଇଁ ପିଇବା ପାଣି ଯେତିକି ଦରକାର, ଏଇ ରନିଂ ୱାଟର କାଲି ଯାହା ଆସିବ ତାକୁ ଆମେ ଘରେ ସମସ୍ତେ ସାଇତିକି ରଖିବା। ତା ସହିତ ଉଭୟ ବିଭାଗ ମଧ୍ୟ ଚେଷ୍ଟା କରୁଛନ୍ତି, ଯେତେ ଓଭରହେଡ଼୍ ଟ୍ୟାଙ୍କ ଅଛି, ଯେତେ ସମ୍ପ ଅଛି, ସବୁକୁ ବାତ୍ୟା ପୂର୍ବରୁ ଆଉ ଥରେ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିଦେବେ। ତେବେ ସତର୍କତା, ନିଜ ସତର୍କତା ସୁବିଧା ପାଇଁ ଆମେ ଘରେ ସମସ୍ତେ ପର୍ଯ୍ୟାପ୍ତ ପରିମାଣର ଜଳ, ପାନୀୟ ଜଳ ଗଚ୍ଛିତ କରି ରଖିବା ଅନ୍ତତଃ 3-4 ଦିନ ପାଇଁ। ତାହେଲେ ବିଜୁଳି ଯଦି ବି କିଛି ଅସୁବିଧା ହୁଏ, ତାହେଲେ ବି ଆମର ପାଣି, ପିଇବା ପାଣି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଦ୍ୱିତୀୟ, ଏହି ସମୟ ମଧ୍ୟରେ ଆମେ ବାତ୍ୟା ପବନ ଆରମ୍ଭ ହେଲା କ୍ଷଣି, କାଲିଠୁ ପବନ ବଢ଼ିବ, ପରଦିନ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ପବନ ମଧ୍ୟ ଜୋରରେ ରହିବ କିଛି ଅଞ୍ଚଳରେ। ତେଣୁ ଏ ପବନ ସମୟରେ ଆମେ ପକ୍କା ଘରେ ରହିବା। କଚ୍ଚା ଘରେ ଯଦି ଥିବ ତାହେଲେ କଚ୍ଚା ଘରୁ ବାହାରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା। ପକ୍କା ସ୍କୁଲ ବିଲ୍ଡିଂ ହେଉ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସରକାରୀ କୋଠା ହେଉ ବା କୌଣସି ବେସରକାରୀ କୋଠାରେ ଆମେ ରହିବା, ଯେଉଁଠି ଯାହାଫଳରେ ଆମେ ଜୀବନକୁ ଆମେ ବଞ୍ଚେଇ ପାରିବା। ଆଉ ଏହି ସମୟରେ କେହି ଘରୁ ବାହାରକୁ ବାହାରିବା ନାହିଁ, ବା ଯୁବକମାନେ କୌଣସି ବି କାମରେ ଆମେ ଚାହିଁଲେ ଆମେ ମୋଟରସାଇକେଲ ବା ସାଇକେଲ ବା 3 ହ୍ୱିଲର ବା 2 ହ୍ୱିଲରରେ ଯିବା ଆସିବା କରିବା ନାହିଁ। କାରଣ ଯଦି ପବନ ବେଳେ ଆମେ ଯିବା ତାହେଲେ ଏପରି ହେଇପାରେ କେଉଁଠି ଗଛଟିଏ ଭାଙ୍ଗି ପଡ଼ିବ ଆମେ ଯାଉଥିଲା ବେଳେ, କେଉଁଠି ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ଟେ ଥିବ ଯେଉଁଟା ବାହାରି ନଥିବ ସେଇଟା ବି ଖସି ପଡ଼ିପାରେ। ତେଣୁ ତା ଦ୍ୱାରା ଆମର ଜୀବନ ହାନି ହେବାର ଆଶଙ୍କା ମଧ୍ୟ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ ପବନ ଆରମ୍ଭ ହେଲା କ୍ଷଣି ବାତ୍ୟା ନ ସରିବା ପର୍ଯ୍ୟନ୍ତ ଘରୁ କେହି ବାହାରିବା ନାହିଁ। ଘରେ ପର୍ଯ୍ୟାପ୍ତ ପରିମାଣରେ ପାଣି ରଖିବା। ତେଣୁ ସେହି ସମୟରେ ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ ଯେମିତି ଆମେ କେହି ଯିବା ନାହିଁ। ଆମ୍ବ ନଡ଼ିଆ ଗୋଟେଇବା ପାଇଁ ଯେଉଁ ଗୋଟେ ଲୋଭ ଥାଏ, ବାତ୍ୟା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ପର୍ଯ୍ୟନ୍ତ ଦୟାକରି କେହି ଆମ୍ବ ନଡ଼ିଆ ପଣସ ଗୋଟେଇବା ପାଇଁ ବାହାରକୁ ବାହାରିବା ନାହିଁ। ଆଉ ଯଦି କେହି ଆମେ ଏମିତି କରିବା ତାହେଲେ ଆମର ପ୍ରାଣହାନି ହେବାର ଆଶଙ୍କା ବା ଖଣ୍ଡିଆ ଖାବାର ହେବାର ଆଶଙ୍କା ଅଧିକ ରହିବ। ଜନସାଧାରଣଙ୍କୁ ମୋର ବିଶେଷ ନିବେଦନ ରହିବ ସରକାରଙ୍କ ତରଫରୁ ସେ ସ୍ଥାନୀୟ ପ୍ରଶାସନ କଥା ଶୁଣନ୍ତୁ, ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିଲେ ଏଇ ବାତ୍ୟାର ଯେଉଁ ଭୟାବହତା ଅଛି ବା ଯେଉଁ ଅସୁବିଧା ହେବ ତାକୁ ଆମେ ଅନେକାଂଶରେ ଦୂରେଇ ଦେଇପାରିବା। ଶେଷରେ ଆମେ ଟିଭି, ଖବରକାଗଜ, ରେଡ଼ିଓରୁ ଶୁଣିବା ଏବଂ ଗୁଜବରେ ବିଶ୍ୱାସ କରିବା ନାହିଁ। ସତ ଖବର ରଖି ସେଇ ଅନୁସାରେ ସରକାରଙ୍କର ଉପଦେଶ ଅନୁସାରେ, ସ୍ଥାନୀୟ ପ୍ରଶାସନର ଉପଦେଶ ଅନୁସାରେ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।